କିଛି ସଂକେତ। ତିନିଟି ଆସନରୁ ଦୁଇଟିରେ ବାଜିମାତ କରି କଂଗ୍ରେସ ତ ଆଗରେ, କିନ୍ତୁ କଟକ 21 ନମ୍ବର ୱାର୍ଡରେ ନିର୍ବାଚନ ବିଜେଡିକୁ ଜୋର ଝଟକା ଦେଇଛି। ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ଜୋରସୋରରେ ପ୍ରଚାର କରିଥିଲେ ମଧ୍ୟ ଶାସକ ବିଜେଡି କିନ୍ତୁ ମାଟି କାମୁଡ଼ିଛି। ଯେକୌଣସି ନିର୍ବାଚନରେ ବିଜେଡି ଯେ ନିଶ୍ଚିତ ଜିତିବ, ଏହି ନିର୍ବାଚନ ଫଳାଫଳ ଦଳର ଆସ୍ପର୍ଦ୍ଧାକୁ ଚୁର୍ମାର କରିଦେଇଛି। ସେଥିପାଇଁ ଦାମ ରାଉତଙ୍କ ଭଳି ବରିଷ୍ଠ ନେତା ଏବେ ଦଳୀୟ ନିଷ୍ପତ୍ତିକୁ ସମାଲୋଚନା କରିବାକୁ ବି ମୌକା ପାଇଯାଇଛନ୍ତି। କଟକର ପୂର୍ବତନ ମେୟର ଅନିତା ବେହେରାଙ୍କୁ ପଦବୀରୁ ହଟାଇବା ଦଳ ପାଇଁ ମହଙ୍ଗା ପଡ଼ିଲା ବୋଲି ଡାକ୍ତର ରାଉତ କହିଛନ୍ତି। ଏଠି ଅସଲ କଥା ହେଉଛି, ଯେଉଁ ମେୟର ଯେ ଥିଲେ ତାଙ୍କର କିଛି ଦୋଷ ନଥାଇ ତାଙ୍କୁ ଜବରଦସ୍ତ ରେଜିଷ୍ଟ୍ରେସନ ଦିଆ କରାଇଥିଲା, ତେଣୁ ତାର ପ୍ରତିକ୍ରିୟା ସାଧାରଣ ଲୋକ ଉପରେ ପଡ଼ିଥିଲା। ସେଠୁ ଜଣେ ପ୍ରାର୍ଥୀ ହାରିଯିବା ମୋ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଏକ ଆଘାତ, ତ ସତ୍ୟକୁ ସ୍ୱୀକାର କରିବାକୁ ବାଧ୍ୟ। ଉପନିର୍ବାଚନର ଫଳାଫଳ ପ୍ରକାଶ ପରେ ଏବେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା। ବିଜେପି ଏବଂ କଂଗ୍ରେସ ହାତ ମିଳାଇ କଟକରେ ବିଜେଡିକୁ ହରାଇଛନ୍ତି ବୋଲି ବିଜେଡି କହୁଛି। ବିଜେପି କହିଛି ଯେ ବିଜେଡି ଏବଂ କଂଗ୍ରେସ ଭିତରେ ଡିଲ୍ ଅଛି, ସେଥିପାଇଁ ତ ବିଜେଡି ଭୋଟ୍ କାଟିଛି କଂଗ୍ରେସ। ହେଲେ କଂଗ୍ରେସ ପାଇଁ ଏ ନିର୍ବାଚନ ଟିକେ ଭଲ ଖବର ଆଣିଛି। ସ୍ଥାନୀୟ ନେତୃବୃନ୍ଦ ଯଥା ପୂର୍ବତନ ମେୟରଙ୍କ ବିରୁଦ୍ଧରେ ଗୋଟିଏ ଅସନ୍ତୋଷ ମଧ୍ୟ ଜନସାଧାରଣଙ୍କ ଭିତରେ ଥିଲା, ଏବଂ ତା ସହିତ ବି ବିଜେପି ଦୁଇ ଦିନ ତଳେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ପାଖରେ ଆତ୍ମସମର୍ପଣ କଲା ଏବଂ ସମ୍ପୂର୍ଣ୍ଣ ଭାବରେ ବିଜେପି କଂଗ୍ରେସ ପାଖରେ ବିକ୍ରି ହୋଇଗଲା, ଯେଉଁଥିପାଇଁ କି ଏ ନିର୍ବାଚନର ଫଳାଫଳ ଏପରି ହେଲା। କଟକ ମ୍ୟୁନିସିପାଲ ଇଲେକ୍ସନର ଯୋଡ଼େ ବାର୍ତ୍ତା ବହୁତ ସ୍ପଷ୍ଟ ବାର୍ତ୍ତା, ଗୋଟିଏ ବାର୍ତ୍ତା ହେଉଛି ଲୋକ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି, ଏବଂ ଏ ଯେଉଁ ପ୍ରତ୍ୟାଖ୍ୟାନ ଆରମ୍ଭ କରିଛନ୍ତି ସେ କଥାର ଅନୁଭବ ନିର୍ବାଚନ ପୂର୍ବରୁ ହୋଇଛି ବିଜୁ ଜନତା ଦଳର ଏବଂ କଂଗ୍ରେସର, ଏବଂ ଦୁଇ ଜଣ ହାତ ମିଳେଇକରି ସେକୁଲାର ଫୋର୍ସମାନେ ହାତ ମିଳେଇକରି ବିଜେପିକୁ ହରାଇବାର ପ୍ରୟାସ କରିଛନ୍ତି। ଯଦି ବିଜେପି ଭୋଟ କଂଗ୍ରେସ ଆଡ଼କୁ ଆସିଥାନ୍ତା ତାହେଲେ ବିଜେପି ଯେଉଁ 900 ଭୋଟ ପାଇଛି ଏତିକି ଭୋଟ ପାଇନଥାନ୍ତା ପ୍ରଥମ କଥା। ଦ୍ୱିତୀୟ କଥା, ଆମ ପାଖରେ ଚିଟ୍ଫଣ୍ଡ ଟଙ୍କା ନାହିଁ, କେନ୍ଦ୍ରରେ ସରକାରରେ ବିଜେପି, ରାଜ୍ୟରେ ସରକାରରେ ବିଜେଡ଼ି, 17 ବର୍ଷର ଶାସନ ଏଠି, କଂଗ୍ରେସ ଦଳ ବିରୋଧୀ ଦଳରେ, ଆମ ପାଖରେ ନା ଡିଲିଙ୍କର ଟଙ୍କା ଅଛି ନା ଚିଟ୍ଫଣ୍ଡର ଟଙ୍କା ଅଛି, କଂଗ୍ରେସ କେବେ ଭୋଟ କିଣିବାରେ ବିଶ୍ୱାସ କରିନି। ଏହି ଉପନିର୍ବାଚନ ସ୍ପଷ୍ଟ କରିଛି ଯେ ତଳ ସ୍ତରର ସଂଗଠନ ହିଁ ନିର୍ବାଚନ ଜିତିବାର ଏକମାତ୍ର ଆଧାର। ଯେହେତୁ ତିନିଟି ଯାକ ସ୍ଥାନରେ କଂଗ୍ରେସ ସଂଗଠିତ ହୋଇ ସ୍ଥାନୀୟ ନେତାଙ୍କ ସହଯୋଗରେ ପ୍ରାର୍ଥୀଙ୍କୁ ଜିତାଇବାକୁ ଚେଷ୍ଟା କଲା, ସେଥିପାଇଁ ସୁଫଳ ପାଇଲା, କିନ୍ତୁ ବିଜେଡିର ହାଇ ପ୍ରୋଫାଇଲ୍ ପ୍ରଚାର ଫେଲ୍ ହେଲା। ବିଜେପିର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଦଳର ସ୍ଥିତି କଚ୍ଛପ ଗତିରେ ଆଗକୁ ଯାଉଛି ବୋଲି ସ୍ପଷ୍ଟ ହୋଇଗଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7। ରୁଷିଛନ୍ତି ବିଜେପି ନେତା ଦିଲ୍ଲୀପ ରାୟ। ଏଭଳି ପ୍ରସଙ୍ଗ ଉଠାଇ ସେ ନିଶାନା ସାଧିଛନ୍ତି ଯେ ପ୍ରସଙ୍ଗ ଭିତରକୁ ଟାଣି ହୋଇଛି ମୋଦିଙ୍କ ବିକାଶ କଥା। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ କାହିଁକି ରାଉରକେଲାରେ ସୁପର ସ୍ୱେଶାଲିଟି ହସ୍କିଟାଲ କାମ ଆରମ୍ଭ ହେଉନି, ସେ ନେଇ ଦିଲ୍ଲୀପ ପ୍ରଶ୍ନ ଉଠାଇଛନ୍ତି। ଏହାକୁ ଆଳ କରି ରାଉରକେଲା ବିକାଶ ସମାବେଶରେ ଯୋଗ ଦେବେ ନାହିଁ ବୋଲି ଦିଲ୍ଲୀପ ଶୁଣାଇ ଦେଇଛନ୍ତି, ଯାହାକୁ ନେଇ ଦଳ ଭିତରେ ଏବେ ଗୁଞ୍ଜରଣ। ଦଳ ବାହାରେ ବି ଅନ୍ୟ ରାଜନୈତିକ ଦଳ ଦିଲ୍ଲୀପଙ୍କ ହାବଭାବ ଉପରେ ନଜର ରଖିଛନ୍ତି। ତେବେ ଦିଲ୍ଲୀପ ବାବୁ ମିଡିଆ ଆଗରେ ଏକଥା ନ କହି ପ୍ରପର ଫୋରମରେ କହିଥିଲେ ଭଲ ହୋଇଥାନ୍ତା ବୋଲି କହୁଛନ୍ତି ଦଳୀୟ ନେତା। ଏଇଟା ମୁଁ ଫର୍ଷ୍ଟ ଅଫ୍ ଅଲ୍ ମୁଁ ବୟକଟ କରୁଛି ଏଇ ପ୍ରୋଗ୍ରାମ ଯେଉଁଟା ହେଉଛି 6 ତାରିଖ। ବିଜେପିର ହେଭିୱେଟ୍ ନେତା ଦିଲ୍ଲୀପ ରାୟ କାହିଁକି ରାଗିଛନ୍ତି, ତାକୁ ନେଇ କେବଳ ବିଜେପି ନୁହେଁ ପୁରା ରାଜ୍ୟ ରାଜନୀତି ହଲଚଲ। ନହେଲେ ରାଉରକେଲାରେ ବିଜେପି କରୁଥିବା ବିକାଶ ଉତ୍ସବରେ ସେ ଯୋଗ ଦେବେନି ବୋଲି ରୋକଠୋକ୍ କହିନଥାନ୍ତେ। କୁହାଯାଉଛି ଯେ କେନ୍ଦ୍ର ନେତୃତ୍ୱ ଉପରେ ଖପା ଦେବେ, କାରଣ ତାଙ୍କୁ ଯେଉଁଭଳି ସମ୍ମାନ ମିଳିବା କଥା ଦଳରେ ସେଭଳି ମିଳୁନି। ଏପରିକି ବାଲେଶ୍ୱର ସମାବେଶରେ ଦିଲ୍ଲୀପ ରାୟ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟି କିଛି ପ୍ରସଙ୍ଗରେ ଆଲୋଚନା କରିଥିଲେ ମଧ୍ୟ ତାଙ୍କୁ ଷ୍ଟେଜ୍ରେ ଭାଷଣ ଦେବାକୁ ସୁଯୋଗ ମିଳିନଥିଲା। ଏହା ପଛରେ ଆଉ ଏକ କାରଣ ବି ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦଳ ଉପରେ ପ୍ରଭାବ ଏବଂ ଜୁଏଲ ଓରାମଙ୍କୁ କୋଣ ଠେସା। ପ୍ରସଙ୍ଗକୁ ସହଜରେ ହଜମ କରିପାରୁନାହାନ୍ତି ଦିଲ୍ଲୀପ, ସେଥିପାଇଁ ରାଉରକେଲାରେ ସ୍ପେଶାଲିଟି ହସ୍ପିଟାଲ ଆଳ ଦେଖାଇ ଦଳକୁ ବୁଦ୍ଧି ଶିଖାଇବାକୁ ଦିଲ୍ଲୀପ ଅଣ୍ଟା ଭିଡ଼ିଥିବା ନେଇ ଦଳୀୟ ମହଲରେ ଏବେ ଚର୍ଚ୍ଚା। ପ୍ରାଇମ୍ ମିନିଷ୍ଟର କହିଲା ପରେ ପ୍ରାଇମ୍ ମିନିଷ୍ଟରକୁ ସିନ୍ସିୟରଲି, ପ୍ରାଇମ୍ ମିନିଷ୍ଟରଙ୍କ ଯେଉଁ ପ୍ରମିସ୍ଟାକୁ ସିନ୍ସିୟରଲି କି ସିରିୟସ୍ଲି ଆକୁ ନେଇନାହାନ୍ତି କି କିଛି କରିନାହାନ୍ତି। ମୋ ପଦକ୍ଷେପ ଏଇଟା ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବୟକଟ କରୁଛି ଏଇ ପ୍ରୋଗ୍ରାମ ଯେଉଁଟା ହେଉଛି 6 ତାରିଖକୁ,
ତାକୁ ବୟକଟ କରିଛି ଆଉ ଏଇଟା ଏଇ ସବୁ ନେଇକି ମୁଁ ପ୍ରାଇମ ମିନିଷ୍ଟରଙ୍କ ସାଙ୍ଗରେ ଏଇ ମାସ କେତେବେଳେ ଯାଇକି ଦେଖା କରିକି ତାଙ୍କୁ କହିବି ଯେ ଏଇଆ। ତେବେ ଏହି ମୌକାରେ ଦିଲ୍ଲୀପ ଯେଉଁ ମେଡିକାଲ କାର୍ଡ ଖେଳିଛନ୍ତି ସେଥିରେ ବିଜେପିର ବିକାଶ ଏଜେଣ୍ଡା ପ୍ରଶ୍ନ ଘେରକୁ ଆସିଛି ଆଉ ନିଶାନା ବି ସିଧା ବାଜିଛି ମୋଦିଙ୍କ ଦେହରେ। ଦିଲ୍ଲୀପଙ୍କ ଏଭଳି ଜିତ୍ ମଧ୍ୟ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି, ଫଳରେ ଦଳ ଭିତରେ ଯେ ଅଲ୍ ଇଜ୍ ନଟ୍ ୱେଲ୍ ତାହା ଜଳଜଳ ଦିଶୁଛି। ତେଣୁ ଦଳୀୟ ନେତା ଡିଫେନ୍ସିଭ୍ ଢଙ୍ଗରେ କହୁଛନ୍ତି, ଦିଲ୍ଲୀପ ବାବୁ ଗଣମାଧ୍ୟମରେ ଏ କଥା ନ କହି ପ୍ରପର ଫୋରମ୍ରେ କହିଥିଲେ ଭଲ ହୋଇଥାନ୍ତା। ଯଥାସ୍ଥାନରେ ହୋଇଥିଲେ ଆହୁରି ଭଲ ହୋଇଥାନ୍ତା। ସେ ହେଉଛନ୍ତି ଆମର କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ସମିତିର ସଦସ୍ୟ, ଯଥାସ୍ଥାନରେ ତିନି ଦିନ ତଳେ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ନିଜେ ଥିଲେ। ଏଠି ପ୍ରଧାନମନ୍ତ୍ରୀ ଯାହା କହିଥିଲେ ସେଥିରେ କାଫି ପ୍ରଗତି ହୋଇଛି। ଆପଣଙ୍କର ଜାଣିବା କଥା କାଲି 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 ଟେଣ୍ଡର କ୍ଲୋଜ୍ ହୋଇଛି। ଆପଣଙ୍କର ସୁପର ସ୍ପେଶାଲିଟି ହସ୍ପିଟାଲର ଚାରିଟି ଡକ୍ଟର ପ୍ରତ୍ୟେକ ସପ୍ତାହରେ ଜଣେ ଲେଖା ଆପୋଲୋ ହସ୍ପିଟାଲରୁ ଟାଇ ହୋଇଛି ଆଉ ଆଜି ବୋଧେ ଆସୁଛନ୍ତି ପ୍ରଥମ ଡକ୍ଟର। ଦିଲ୍ଲୀପକୁ ନେଇ ଏବେ ରାଜ୍ୟ ରାଜନୀତିରେ ବହୁ କଥା ଶୁଣାଯାଉଛି। ଦିଲ୍ଲୀପ କୁଆଡେ ବିଜୁବାବୁଙ୍କ ନାଁରେ ବିଜେଡି ଆଡ଼କୁ ଢଳୁଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ବନ୍ଧୁ ବିଜୟ ମହାପାତ୍ରଙ୍କୁ ବିଜେପିରେ ଠିକ୍ ଭାବେ ଥଇଥାନ କରାଯାଉଥିବାରୁ ଦିଲ୍ଲୀପ ରାୟ ବି ଏବେ କ୍ଷୁବ୍ଧ। ରାଉରକେଲାରୁ କାଳୀପ୍ରସାଦ ମିଶ୍ରଙ୍କ ସହିତ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ। ଟୋଲ୍ଗେଟ୍ରେ ବର୍ଦ୍ଧିତ ଫି ପ୍ରସଙ୍ଗ, ସଚିବାଳୟରେ ଏନ୍ଏଚ୍ଆଇ, ପରିବହନ ବିଭାଗ, ବସ୍ ମାଲିକ ସଂଘ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିବା ବୈଠକରେ ଏନେଇ ଆଲୋଚନା ହୋଇଛି। ପୂର୍ବରୁ ଯେଭଳି ଟୋଲ୍ ଫି ଆଦାୟ ହେଉଥିଲା ସେମିତି ଚାଲିବ ଏବଂ କୌଣସି ଟୋଲ୍ ଗେଟ୍ ବେଆଇନ କହିବା ଠିକ୍ ନୁହେଁ। ତେବେ ଟୋଲ୍ ଗେଟ୍ ସ୍ଥାନାନ୍ତର ନେଇ ରାଜ୍ୟ ସରକାର ଆସନ୍ତା ମାସକ ମଧ୍ୟରେ ଏକ ପ୍ରୋଜେକ୍ଟ ରିପୋର୍ଟ ଦେବେ। ଏହି ରିପୋର୍ଟକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୈଠକ ପରେ ଏନ୍ଏଚ୍ଆଇର ଅଧ୍ୟକ୍ଷ ରାଘବ ଚନ୍ଦ୍ର କହିଛନ୍ତି। ଏହାଛଡ଼ା ଏହି ବୈଠକରେ ଜମି ଅଧିଗ୍ରହଣ, ଜଙ୍ଗଲ ଜମି ସମସ୍ୟା ନେଇ ମଧ୍ୟ ଆଲୋଚନା କରାଯାଇଛି। ରାଜ୍ୟର 12 ପ୍ରକଳ୍ପ ଉପରେ ମଧ୍ୟ ଏଥିରେ ଆଲୋଚନା ହୋଇଛି। 2000 କିଲୋମିଟର ଜାତୀୟ ରାଜପଥ କାମ ହେବା କଥା, ତେବେ ବର୍ତ୍ତମାନ ସୁଦ୍ଧା 620 କିଲୋମିଟର ରାସ୍ତା କାମ ସରିଥିବା ସେ କହିଛନ୍ତି। ଗାଇଡ୍ଲାଇନ୍ ଉଲ୍ଲଙ୍ଘନ କରି ବେଆଇନ ଭାବେ ଚାଲିଛି ଟୋଲ୍ ଫି ଆଦାୟ। ପ୍ରତିବାଦ କଲେ ଗୁଣ୍ଡାଗିରି କରୁଛନ୍ତି ଟୋଲ୍ଗେଟ୍ କର୍ମଚାରୀ, ଗୋଟିଏ କି ଦୁଇଟି ନୁହେଁ, ରାଜ୍ୟରେ 5 ଟୋଲ୍ଗେଟ୍ରେ ଚାଲିଛି ଏମିତି ବେଆଇନ ଟୋଲ୍ ଫି ଆଦାୟ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଟୋଲ୍ ଆଦାୟ କରୁଥିବା ଘରୋଇ ସଂସ୍ଥାର ଅସାଧୁ ମେଣ୍ଟରେ ବର୍ଷ ବର୍ଷ ଧରି ଚାଲିଛି ଏମିତି ବେଆଇନ କାର୍ଯ୍ୟ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏନ୍ଏଚ୍ଏଆଇ ଏବଂ ଘରୋଇ ସଂସ୍ଥା ଭିତରେ ଅସାଧୁ ମେଣ୍ଟ, ଗାଇଡ୍ଲାଇନ୍ସର ଖୋଲାଖୋଲି ଉଲ୍ଲଙ୍ଘନ, ଚାଲିଛି ବେଆଇନ ଟୋଲ୍ ଫି ଆଦାୟ। ପ୍ରତିବାଦ କଲେ ଗୁଣ୍ଡାଗିରି ଦେଖାଉଛନ୍ତି ଟୋଲ୍ଗେଟ୍ କର୍ମଚାରୀ, ଏମିତି ଗୋଟେ କି ଦୁଇଟି ନୁହେଁ, ରାଜ୍ୟରେ ଚାଲିଛି 5-5 ଗେଟ୍, ସେଗୁଡ଼ିକ ହେଲା ପୁରୀ ଭୁବନେଶ୍ୱର ମଝିରେ ଥିବା ପିପିଲି, କଟକ ଚଣ୍ଡିଖୋଲ ମଝିରେ ଥିବା ମଙ୍ଗୁଳି, ଚଣ୍ଡିଖୋଲ ଭଦ୍ରକ ମଝିରେ ଥିବା ପାଣିକୋଇଲି, ଚଣ୍ଡିଖୋଲ ପାରାଦୀପ ମଝିରେ ଶ୍ରୀରାମପୁର ଏବଂ ସମ୍ବଲପୁର ବରଗଡ଼ ମଝିରେ ଥିବା ବାହାରାଗୁଡ଼ା ଟୋଲ୍ଗେଟ୍। ବେଆଇନ ଭାବେ ଚାଲିଛି ଏହି ଟୋଲ୍ଗେଟ୍ ଗୁଡ଼ିକ, ଯାହାକୁ ନିକଟରେ ସ୍ୱୀକାର କରିଛନ୍ତି ଖୋଦ ପରିବହନ ମନ୍ତ୍ରୀ ରମେଶ ମାଝି। ଆମର ନ୍ୟାସନାଲ ହାଇୱେ ଉପରେ ଯେଉଁ ଟୋଲ୍ ପ୍ଲାଜା ଗୁଡ଼ାକ ରହିଛି ସେଗୁଡ଼ାକ ଗାଇଡ୍ଲାଇନ୍ସ ଅନୁସାରେ ଠିକ୍ ସ୍ଥାନରେ ହେଇନି, ଏଣୁ ପୁନର୍ବାର ଯେଭଳି ଭାବରେ ଗାଇଡ୍ଲାଇନ୍ସ ଅନୁସାରେ କିଭଳି ଭାବରେ ଟୋଲ୍ ପ୍ଲାଜା ରହିବା କଥା ତାକୁ ପ୍ରାୟୋରିଟି ଦେବା ପାଇଁ ନ୍ୟାସନାଲ ହାଇୱେ ଅଥରିଟିର ଯେଉଁ କର୍ମକର୍ତ୍ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଗାଇଡ୍ଲାଇନ୍ ଅନୁଯାୟୀ ପୌର ସଂସ୍ଥାର 10 ପରିଧି ଭିତରେ କୌଣସି ଟୋଲ୍ଗେଟ୍ ରହିବ ନାହିଁ, 2 ଟୋଲ୍ଗେଟ୍ ମଧ୍ୟରେ 60 ବ୍ୟବଧାନ ବାଧ୍ୟତାମୂଳକ। ତେବେ ଏହି 5 ଟୋଲ୍ଗେଟ୍ ସ୍ଥାପନ କଲାବେଳେ ସମସ୍ତ ନିୟମକୁ ଉଲ୍ଲଙ୍ଘନ କରାଯାଇଛି। ଆସନ୍ତୁ ନଜର ପକାଇବା ବାସ୍ତବିକ ସ୍ଥିତି ଉପରେ। କଟକ ଚଣ୍ଡିଖୋଲ ମଝିରେ ଥିବା ମଙ୍ଗୁଳି ଟୋଲ୍ଗେଟ୍ ଚୌଦ୍ୱାର ମ୍ୟୁନିସିପାଲିଟିଠାରୁ ମାତ୍ର 5 ଦୂରରେ ସ୍ଥାପନ କରାଯାଇଛି। ସେଭଳି ମଙ୍ଗୁଳି ପାଣିକୋଇଲି ଟୋଲ୍ଗେଟ୍ ଭିତରେ ଦୂରତା 60 କମ୍ ରହିଛି। ପିପିଲି ଟୋଲ୍ଗେଟ୍ ପିପିଲି ଏନ୍ଏସି ଠାରୁ ମାତ୍ର 4 ଦୂରରେ ରହିଛି। ସମ୍ବଲପୁର ବରଗଡ଼ ମଝିରେ ଥିବା ବାହାରାଗୁଡ଼ା ଟୋଲ୍ଗେଟ୍ ବରଗଡ଼ ମ୍ୟୁନିସିପାଲିଟିଠାରୁ ମାତ୍ର 4 ଦୂର। ସେହିଭଳି ଶ୍ରୀରାମପୁର ଟୋଲ୍ଗେଟ୍କୁ ମାର୍ଶାଘାଇ କିମ୍ବା ଭୂତମୁଣ୍ଡେଇକୁ ସ୍ଥାନାନ୍ତର ନେଇ ଡିସିସନ୍ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରିନି। ଏମିତିରେ ବର୍ଷ ବର୍ଷ ଧରି ବେଆଇନ ଭାବେ ଏହି ଟୋଲ୍ଗେଟ୍ ଗୁଡ଼ିକରେ ଚାଲିଛି ବେଆଇନ ଟୋଲ୍ ଫି ଆଦାୟ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନିହାତି ଭାବରେ ଏଇଟା ଏଠିଆ ଦରକାର। ଏଇଟା ଭାରତ ସରକାର ଯଦି ଏଇଟାକୁ ବେଆଇନ ଭାବେ ଘୋଷଣା କରିଛନ୍ତି ତାହେଲେ ଏଇଟା ଆମର ଦେଖିବାକୁ ଗଲେ ସମସ୍ତେ ଭାବୁଛନ୍ତି ଯେ ଆଇନଗତ ଏଇଟା ଆମେ ନିଶ୍ଚିନ୍ତ ପଇସା ଦେବା ଆଉ ନିଶ୍ଚିନ୍ତ ଏବେ ଯିବା। ଯଦି ଆମ ଭାରତ ସରକାର ଏଇଟାକୁ ଘୋଷଣା କରିଦେଇଛନ୍ତି ବେଆଇନ ତାହେଲେ ଏଇଟା ରହିକରି ଆଜ୍ଞା କିଛି ଲାଭ ନାହିଁ। ଆଉ ସମସ୍ତେ ମଧ୍ୟ ଏଥିପାଇଁ ଅନୁତପ୍ତ ଆଉ ଲୋକ ଆସିବା ପାଇଁ ମଧ୍ୟ ଡରୁଛନ୍ତି ନାଁରେ ଗଲେ ଆମକୁ 110 ଦେବାକୁ ପଡିବ କି କ'ଣ କରିବାକୁ ପଡିବ, ସେଥିପାଇଁ ଆମେ ଯାହା ହେଲେ ବି ଏଇଟା ଆଜ୍ଞା ଉଠିଯିବା ଦରକାର ଆଜ୍ଞା। ଟୁଲ୍ଗେଟ୍ରେ ପଇସା ମାନଙ୍କୁ ମାଗୁଥିଲେ, ଏହା ତ କାଣା କାଣା ମାଲିକ ମାନେ ଡିସାଇଡ କରିଛନ୍, ଏହା ତ ବନ୍ଦ କରିଛନ୍, କିଛି କହିବାକେ ନାହିଁ, ତାପରେ କାଣା କହିବେ କିଛି ଜଣା ନାହିଁ ପଡ଼ବା,
আজ পয়সা পত্র কিছু নাই কেই হাত বি নাই মারবার গেট খোলা হইছে আমি আরাম সে যাউ গাইডলাইন উলঙ্ঘন করি বেআইন ভাবে নির্মিত হইতিবাই পাঁচটি টোলগেট কু স্থানান্তর করিবা কু বাস মালিক সংঘ মধ্য দাবি করি আসছে ব্যুরো রিপোর্ট নিউজ 7 আপনারা দেখুছেন প্রাইম টাইম ওড়িশা এবে সময় হইছে এক ব্রেক রা